ପାହାଡ଼ ଗଛଲତା ଘେରରେ ଗୋଟିଏ ଛୋଟିଆ ଗାଁ। ଏ ଗାଁରେ ରହୁଥିଲେ ଡକନା, ତା ସ୍ତ୍ରୀ ଆଉ 6-7 ବର୍ଷର ଅଲିଅଳି ଝିଅଟିଏ। ଝିଅଟି ଦେଖିବାକୁ ଯେମିତି ସୁନ୍ଦର, ଗୁଣରେ ବି କେହି ବଳିଯିବେ ନାହିଁ। ତେଣୁ ବାପା ମା ତା ନାଁ ଦେଇଥିଲେ ଫୁଲ, ଅର୍ଥାତ୍ ସବୁଠାରୁ କୋମଳ ଆଉ ସୁନ୍ଦର। ନିତିଦିନ ଡକନା ତା ପରିବାର ସହ ସକାଳୁ ସକାଳୁ ବଣକୁ ଯାଉଥିଲା। ସେ ବଣରେ କାଠ କାଟୁଥିଲା। ତା ସ୍ତ୍ରୀ ଆଉ ଫୁଲ ଜଙ୍ଗଲରେ ଫଳମୂଳ ସଂଗ୍ରହ କରୁଥିଲେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ ଏକାଠି ଗୋଟିଏ ଛଙ୍କା ଗଛ ମୂଳେ ବସୁଥିଲେ। ତାପରେ ଘରୁ ଆଣିଥିବା ଖାଇବା ତକ ବାଣ୍ଟି ଖାଉଥିଲେ। ଖିଆପିଆ ସରିଲେ ପୁଣି ଜଙ୍ଗଲ ଭିତରେ ନିଜ ନିଜ କାମରେ ଜୁଟି ଯାଉଥିଲେ। ସନ୍ଧ୍ୟା ହେବା ପୂର୍ବରୁ ପୁଣି ଘରକୁ ଫେରି ଆସୁଥିଲେ। ଏସବୁ ଥିଲା ସେମାନଙ୍କର ନିତିଦିନର କାମ। ଦିନକର କଥା, ଜଙ୍ଗଲ ଭିତରେ ସେହି ଝଙ୍କାଳିଆ ଗଛ ତଳେ ଡକନା ତା ଝିଅ ଫୁଲକୁ ବସାଇ ଦେଇ କିଛି ଦୂରରେ କାଠ କାଟୁଥାଏ ଆଉ ତା ସ୍ତ୍ରୀ ଫଳମୂଳ ସଂଗ୍ରହ କରୁଥାଏ। ଠିକ୍ ଏତିକି ବେଳେ କଳା ମେଘ କେଉଁଠି ଥିଲା ଆକାଶରେ ଛାଇଗଲା। ଦେଖୁ ଦେଖୁ ସବୁଆଡ଼େ ଅନ୍ଧାର ଘୋଟିଗଲା। ଖୁବ୍ ଜୋରରେ ସୁ ସୁ ପବନ ବୋହିଲା। ଗଛ ଡାଳଗୁଡ଼ିକ କଡ଼ମଡ଼ ହୋଇ ଭାଙ୍ଗି ପଡ଼ିଲା। ବିଜୁଳି ଆଉ ପ୍ରବଳ ବର୍ଷାରେ ଯିଏ ଯେଉଁଆଡ଼େ ଛିନ୍ଛତର ହୋଇଗଲେ। ବିଚାରୀ ଫୁଲ ଏକୁଟିଆ ବସି ଖୁବ୍ କାନ୍ଦିଲା। ପାଟି କରି ବାପା ମାଆକୁ ଡାକ ପକାଇଲା, ହେଲେ କେହି ବି ଆସିଲେ ନାହିଁ। ବିଚାରୀ ଗଛ ମୂଳରେ ଜମା ହୋଇଥିବା ଶୁଖିଲା ପତ୍ରଗୁଡ଼ିକ ଉପରେ କାନ୍ଦି କାନ୍ଦି ଶୋଇପଡ଼ିଲା। କିଛି ସମୟ ପରେ ବର୍ଷା ଆଉ ପବନ ଥମିଲା। ଆକାଶରୁ ମେଘ ହଟିଗଲା ଆଉ ଶହ ଶହ ତାରା ଛାଇଗଲେ। ଠିକ୍ ଏତିକି ବେଳେ କିଛି ଗୋଟିଏ ଶବ୍ଦ ଶୁଣି ଫୁଲର ନିଦ ଭାଙ୍ଗିଗଲା। ସେ ଚାରିଆଡ଼କୁ ଅନାଇଲା, ଆକାଶକୁ ଚାହିଁଲା। ସେତେବେଳେ ଏକ ରଙ୍ଗରଙ୍ଗିଆ ଆଲୋକର ଧାରା ଆକାଶରୁ ଧୀରେ ଧୀରେ ତଳକୁ ତଳକୁ ଖସି ଆସୁଥିଲା। ତାହା ମାଟିକୁ ଛୁଇଁବା କ୍ଷଣି ଗୋଟିଏ ଦେବୀ ପାଲଟି ଗଲା। ଫୁଲ କ'ଣ ଭାବିଲା କେଜାଣି, ଦେବୀଙ୍କୁ ମା ବୋଲି ଡାକିଦେଲା। ଫୁଲର ମା ଡାକ ଶୁଣି ଦେବୀ ତା ପାଖକୁ ଚାଲି ଆସିଲେ। ସେ ତା ମୁଣ୍ଡରେ ଯେମିତି ହାତ ଦେଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ସେହି ଗଛ ମୂଳରେ ଗୋଟିଏ ଛୋଟିଆ କୁଡ଼ିଆ ଆପେ ଆପେ ତିଆରି ହୋଇଗଲା। ମିରିଗ, ସମ୍ବର, କୁଟୁରା କେତେ ପ୍ରକାରର ଜନ୍ତୁ ଆସି କୁଡ଼ିଆ ପାଖରେ ଚଲାବୁଲା କଲେ। ଚାରିପାଖରେ ଥିବା ଗଛଲତା ଗୁଡ଼ିକରେ ରଙ୍ଗ ବିରଙ୍ଗ ଫୁଲମାଳ ଫୁଟି ଉଠିଲା। ପରଜାପତି, ଭଅଁର ଆଦି ଉଡ଼ି ବୁଲିଲେ। ଦେବୀ କହିଲେ, ଫୁଲ, ତୁ ମୋ ଝିଅ, ଏଣିକି ତୁ ମୋ ପାଖରେ ରହିବୁ। ବଣର ନିରୀହ ପଶୁପକ୍ଷୀ ଆଜିଠାରୁ ତୋର ସାଙ୍ଗ। ସେମାନଙ୍କ ସହିତ ଖେଳିବୁ, ବୁଲିବୁ, ଛପି ଛପି ପରଜାପତି ଧରିବୁ। ଭାରି ମଜା ଲାଗିବ, ନୁହଁ? ଦେବୀ ମୁରୁକି ମୁରୁକି ହସିଲେ। ଦେବୀଙ୍କ କଥା ଶୁଣି ଫୁଲ ମୁଣ୍ଡ ଟୁଙ୍ଗାରି ରାଜି ହେଲା। ଏଣିକି ନିତିଦିନ କେତେ କ'ଣ ହରିଣ, ଠେକୁଆ, ବଣୁଆ ଶୁଆ, କୁମ୍ଭାଟିଆ ଆଦି ସହିତ ଫୁଲର ଦିନଗୁଡ଼ିକ ବିତିବାକୁ ଲାଗିଲା। ସେ ଗଛରୁ ଛନଛନିଆ ଶାଗୁଆ ପତ୍ରତକ ଛିଣ୍ଡାଇ ନିଜ ହାତରେ ହରିଣମାନଙ୍କ ପାଟିରେ ଗୁଞ୍ଜି ଦିଏ। ସେମାନେ ପାକୁ ପାକୁ ହୋଇ ଖାଇବା ବେଳେ ଫୁଲ ଖିଲି ଖିଲି ହୋଇ ହସି ଉଠେ। ବେଳେ ବେଳେ ଖେଳିବା ପାଇଁ ଦୂରକୁ ଚାଲିଗଲେ ଦେବୀ ପାଟି କରି ଡାକନ୍ତି, ଫୁଲ, ଫୁଲ। ସେତେବେଳେ ବଣୁଆ ଶୁଆଗୁଡ଼ିକ ବି ଫୁଲ ଫୁଲ ବୋଲି ଡାକ ଛାଡ଼ନ୍ତି। ସେମାନଙ୍କ ଡାକରେ ମନେ ହୁଏ ସତେ ଯେମିତି ସାରା ଜଙ୍ଗଲ କୁହାଟ ଡାକୁଛି। ସେତେବେଳେ ଯେଉଁଠି ଥିଲେ ବି ଫୁଲ କୁଡ଼ିଆ ନିକଟକୁ ଚାଲି ଆସେ। ତା ପଛେ ପଛେ ହରିଣ, କୁଟୁରାମାନେ ଚାଲି ଆସନ୍ତି। ଦେବୀ ନିଜ ପଣତକାନିରେ ଫୁଲର ମୁହଁକୁ ପୋଛି ଦିଅନ୍ତି। ସନ୍ଧ୍ୟା ହୋଇ ଆସିଲେ ଦେବୀ ହରିଣ, କୁଟୁରାମାନଙ୍କୁ କହନ୍ତି, ଆଜି ପାଇଁ ଖେଳ ଏତିକି ଥାଉ, ତୁମେ ସବୁ ଯାଅ, କାଲି ପୁଣି ଆସିବ। ସେ ସମସ୍ତେ ଫେରି ଯାଆନ୍ତି। ଦେବୀ ଫୁଲକୁ କୁଡ଼ିଆ ଭିତରକୁ ନେଇ ଆସନ୍ତି। ଏମିତି କେତେ ବରଷ ବିତିଗଲା।
ସମୟ ଜଣା ପଡ଼ୁନଥାଏ। ଦିନେ ଫୁଲ ଦେଖିଲା ଦେବୀ ଏକାକୀ ବସିଛନ୍ତି ଆଉ କାନ୍ଦୁଛନ୍ତି। ସେ କହିଲା, ମା, ତୁମେ କାନ୍ଦୁଛ? ଦେବୀ କହିଲେ, ଝିଅ, ମୁଁ କିଛି ବର୍ଷ ପାଇଁ ମର୍ତ୍ତ୍ୟକୁ ଚାଲି ଆସିଥିଲି। ଏବେ ମୋ ସମୟ ସରି ଆସିଲାଣି। ମୋତେ ପୁଣି ସରଗପୁରକୁ ଫେରିଯିବାକୁ ପଡ଼ିବ। ଦେବୀଙ୍କ କଥା ଶୁଣି ଫୁଲ ଭୋ ଭୋ ହୋଇ କାନ୍ଦି ଉଠିଲା। ସେତେବେଳେ ହରିଣ, କୁଟୁରା ଆଦି କୁଡ଼ିଆ ପାଖରେ ପହଞ୍ଚି ଯାଇଥାନ୍ତି। ସେମାନେ ଫୁଲର କାନ୍ଦିବା ଦେଖି ତା ମୁହଁକୁ ବଲ ବଲ କରି ଅନାଇଲେ। ସମସ୍ତଙ୍କ ଆଖିରୁ ଲୁହ ଥୋପା ଥୋପା ହୋଇ ଝରି ପଡ଼ିଲା। ଦେବୀ ଫୁଲର ମୁଣ୍ଡକୁ ଆଉଁସି ଦେଲେ। ନିଜ ପଣ ଦୋକାନୀରେ ତା ଆଖିରୁ ଲୁହ ପୋଛିଦେଲେ। ତା ବେଣୀରେ ଏଭଳି ଏକ ଫୁଲ ପେନ୍ଥା ଆଣି ଲଗାଇ ଦେଲେ ଯେ ଚାରିଆଡ଼େ ବାସ୍ନାରେ ମହକି ଉଠିଲା। ଦେବୀ ତାକୁ କହିଲେ, ଫୁଲ, ତୁ ଦୁଃଖ କରନି। ତୋ ବେଣୀରେ ମୁଁ ଯେଉଁ ଫୁଲ ପେନ୍ଥା ଲଗାଇ ଦେଇଛି ତାହା ସବୁବେଳେ ତୋତେ ଆପଦ ବିପଦରୁ ରକ୍ଷା କରିବ। ତାପରେ ଫୁଲର ଦୁଇ ଗାଲରେ ଚୁମା ଦେଇ ଦେବୀ କିଛି ଦୂରକୁ ଯେମିତି ଘୁଞ୍ଚି ଯାଇଛନ୍ତି, ସେ ପୂର୍ବ ଭଳି ଏକ ଆଲୋକର ଧାରାରେ ପରିଣତ ହୋଇଗଲେ। ଏହି ଆଲୋକର ଧାରା ଧୀରେ ଧୀରେ ଆକାଶ ଆଡ଼କୁ ଗତି କରି ଶେଷରେ ହଜିଗଲା। ଫୁଲ ଏଣେ ତେଣେ ଅନାଇଲା। ସେତେବେଳେ ତା ଆଗରେ ସେହି ହରିଣ, କୁଟୁରା ନଥିଲେ। କୁଡ଼ିଆ ଘର ମଧ୍ୟ ଉଭେଇ ଯାଇଥିଲା। ଏବେ ଫୁଲର ଘର କଥା ମନେ ପଡ଼ିଗଲା। ସେ ତା ବାପା ମାଆଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଲା। ସେ ଏକ ନିଶ୍ୱାସରେ ଧାଇଁଲା ତା ଅତି ଆପଣାର ଛୋଟିଆ ଗାଁ ଆଡ଼କୁ। କିଛି ସମୟ ପରେ ସେ ନିଜ ଗାଁରେ ପହଞ୍ଚିଗଲା। ସେ ଗାଁରେ ପାଦ ଦେଇଛି କି ନାହିଁ, ଗାଁରେ ବର୍ଷ ବର୍ଷ ଧରି ଥୁଣ୍ଟା ହୋଇ ରହିଥିବା ଗଛ ସବୁରେ କଅଁଳିଆ ପତ୍ର ସବୁ ଛାଇଗଲା। ଅଦିନରେ ସବୁ ଗଛରେ ଫୁଲ ଫୁଟିଲା, ଫଳ ଫଳିଲା। ଆଉ ତା ବେଣୀରେ ଖୋସା ହୋଇଥିବା ଫୁଲ ପେନ୍ଥାର ମହକ ଚାରିଆଡ଼େ ଏଭଳି ଭାବେ ଖେଳିଗଲା ଯେ ଗାଁ ଲୋକମାନେ ଆଚମ୍ବିତ ହୋଇଗଲେ। ଏଭଳି ପରିବର୍ତ୍ତନ କାହିଁକି ଘଟିଲା, କେହି ହେଲେ ଜାଣିପାରିଲେ ନାହିଁ। ଫୁଲ ନିଜ ଘରେ ପହଞ୍ଚି କବାଟ ଫାଙ୍କରେ ଅନାଇଲା ତା ମା ବାପାଙ୍କ ଉଦାସିଆ ମୁହଁକୁ। ଫୁଲକୁ ହରାଇଥିବା ଦିନଠାରୁ ସେମାନେ ତାକୁ କେତେ କେଉଁଆଡ଼େ ଖୋଜି ପାଇନଥିଲେ। ଦୁଃଖରେ କାଳ କାଟୁଥିଲେ। ଫୁଲକୁ ହଠାତ୍ ଦେଖି ସେମାନେ ପ୍ରଥମେ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ତେବେ ଯେତେବେଳେ ସେମାନେ ଜାଣିଲେ ଏଇ ହେଉଛି ସେମାନଙ୍କର ଅତି ଅଲିଅଳି ଝିଅ, ସେତେବେଳେ ସେମାନଙ୍କ ମୁହଁରେ ହସ ଫୁଟି ଉଠିଲା। କ୍ରମେ ଆଖପାଖ ଗାଁରୁ ଲୋକେ ଉଠି ଆସିଲେ ଏହି ଗାଁକୁ ଦେଖିବା ପାଇଁ। ସେମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଏହି ଗାଁରେ ଅଦିନରେ ସମସ୍ତ ଗଛରେ ଫୁଲ ଫୁଟିଲା କିପରି? ବର୍ଷ ବର୍ଷ ଧରି ଥୁଣ୍ଟା ହୋଇ ରହିଥିବା ଗଛଗୁଡ଼ିକରେ ସବୁଜ ଛନ ଛନ ପତ୍ର ସବୁ ଛାଇଗଲା କାହିଁକି? ଇତ୍ୟାଦି ଇତ୍ୟାଦି। ଏସବୁର କାରଣ ଜାଣିବା ପାଇଁ ସେମାନଙ୍କୁ ଅସୁବିଧା ହେଲା ନାହିଁ। ସେମାନେ ଜାଣିଗଲେ ଏ ଗାଁରେ ଯାହା କିଛି ଘଟିଛି କେବଳ ଫୁଲ ପାଇଁ ଏକା। କ୍ରମେ ଫୁଲର ବେଣୀ ପାଇଁ ଏ ଗାଁର ନାଁ ଫୁଲବେଣୀ ଏବଂ ପରେ ପରେ ଫୁଲବାଣୀ ନାଁରେ ନାମିତ ହୋଇଗଲା। ଫ୍ରେଣ୍ଡସ୍, ଏହି ଲୋକକଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।